You're my inspiration, baby. Hold me tight, love you right. You're the one I love you, baby. Tonight, night, night. Mujhe ek pagal bhara parichay mote magana anamika itihas mora ajana ma ghara thikana herararirarai kanthashilpi kaushik satpathi kaushik satpathi ବାଲେଶ୍ୱର ରେ ତାଙ୍କ ଘର ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ଥିଲା ଦୁର୍ବଳତା ଥିଲା 7 ବର୍ଷ ବୟସରୁ ସେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଯେତେବେଳେ ଇଟିଭି ର ରିଆଲିଟି ଶୋ ଅମରେଶ୍ୱର ରେ ସେ ସାମ୍ନାକୁ ଆସିଲେ ପ୍ରତିଯୋଗୀ ଭାବରେ ଏବଂ ସାରା ଓଡ଼ିଶା ତାଙ୍କୁ ଜାଣିଲା ତାଙ୍କ କଣ୍ଠର ଯାଦୁ ଶୁଣିଲା ଆଉ ସେବେଠୁ ପଛକୁ ଚାହି ନାହାନ୍ତି ତାଙ୍କର କଣ୍ଠର କମାଲ ସମସ୍ତେ ଦେଖିଛନ୍ତି ଏପରିକି ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି ଅନେକ ଷ୍ଟେଜ୍ ଶୋ କରୁଛନ୍ତି ଆଗକୁ ଆହୁରି ଆଗକୁ ଯିବାର ସ୍ୱପ୍ନ ମଧ୍ୟ ରଖିଛନ୍ତି ତ ଆମେ ଆଜି ସ୍ୱାଗତ କରିବା କୌଶିକକୁ କୌଶିକ ଆପଣଙ୍କୁ ସତେଜ ସକାଳକୁ ବହୁତ ବହୁତ ସ୍ୱାଗତ ଆଜି ଆପଣ ଆମର ଅତିଥି ଏବଂ ସଙ୍ଗୀତର ଯାତ୍ରା ଆପଣଙ୍କର ଯେଉଁଭଳି ଭାବରେ ରହିଛି ପିଲାଦିନରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ଅନେକ ପ୍ରଶଂସା ସାଉଁଟିଛି ତ ଆମେ ଆପଣଙ୍କ କ୍ୟାରିୟର ବିଷୟରେ ଆପଣଙ୍କର ଏ ସଙ୍ଗୀତର ଯାତ୍ରା ବିଷୟରେ ନିଶ୍ଚିତ ରୂପେ ଶୁଣିବା କିନ୍ତୁ ତା ପୂର୍ବରୁ ଆପଣ ଗାଇଥିବା ଏବଂ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ପ୍ରଶଂସା ସାଉଁଟିଥିବା ଗୋଟିଏ ଗୀତ ପ୍ରଥମେ ଶୁଣେଇବେ ଦର୍ଶକମାନଙ୍କୁ ଏବଂ ସେଇଠୁ ଆରମ୍ଭ କରିବେ ଆପଣଙ୍କ ସହିତ ଚର୍ଚ୍ଚା କୌଶିକ ନମସ୍କାର ଜୟ ଜଗନ୍ନାଥ ସର୍ବୋପରି ଯେମିତି ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ସମୂହ କଳାକାର ଯେଉଁମାନେ ଅଛନ୍ତି ଆଜି ଟିକିଏ ଦୁଃଖଦ ପରିସ୍ଥିତିରେ ଦୟାକରି ପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ ଆଉ ସମସ୍ତେ ଯେମିତି ପୁଣି ହସ ଖୁସିରେ ଆମେ ସେଇ ପୂର୍ବ ଦୁନିଆକୁ ଫେରିପାରିବୁ ସେଇଟା ମୁଁ ସର୍ବପ୍ରଥମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାପରେ ମୁଁ ଆପଣ ଯେଉଁ ଯେମିତି କହିଲେ ଗୀତର ବହୁତ ସଂଘର୍ଷମୟ କ୍ୟାରିୟର ମୋ ଲାଇଫ୍ରେ ମୁଁ ଅତିବାହିତ କରିଛି ତଥାପି ତା ମଧ୍ୟରୁ ଯେଉଁ ଗୀତଟି ଟିକିଏ ଅଧିକ ମୋର ପ୍ରଶଂସା ସାଉଁଟିଥିଲା ସେମିତି ଗୋଟେ ଗୀତ ଥିଲା ସେଇଟା ଗୁଡ଼ଲି ସାର୍ଙ୍କର ଗୋଟେ ଥିଲା ମୁଁ ଯେ ଏକ ପାଗଳ ଘର ଯେଉଁଟାକି ମୁଁ ଷ୍ଟେଜ୍ ଦୁନିଆରେ ଆଜି ପର୍ଯ୍ୟନ୍ତ ମୋତେ ପ୍ରଶଂସାର ମାନେ ଯେଉଁ ଫ୍ୟାନ୍ସ ମାନେ ମୋର ଯେଉଁ ସାଙ୍ଗସାଥି ପ୍ରଶଂସକ ସେ ଅଧିକ ମାତ୍ରାରେ ମୋତେ ମାନେ ସହାୟକ ହୋଇଛନ୍ତି ମୁଁ ଚାହିଁବି ସେ ଗୀତଟି ପ୍ରଥମେ ଆପଣମାନଙ୍କୁ ଶୁଣେଇବି You're my inspiration, baby. Hold me tight, love you right. You're the one I love you, baby. Tonight, night, night. Mujhe ek pagal bhara parichay mote magana anamika itihas mora ajana ma ghara thikana herararirarai କୌଶିକ ଏଇଟା ବହୁତ ଚର୍ଚ୍ଚିତ ଗୀତ ଥିଲା କିନ୍ତୁ ଏଇଠି ମୋ ମନରେ ପ୍ରଶ୍ନ ଆସୁଛି ଦର୍ଶକମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ ଯେତେବେଳେ ଗୀତଟି ପ୍ରଥମେ ଆପଣ ବୋଲିଥିଲେ ଦର୍ଶକଙ୍କ ରେସ୍ପନ୍ସ କେମିତି ଥିଲା କାରଣ ଗୋଟେ ଚର୍ଚ୍ଚିତ ଗୀତ ଥିଲା ତ ଏଇଟାକୁ ଲୋକ ପସନ୍ଦ କରିଥିଲେ ନା ପ୍ରଶ୍ନ କରିଥିଲେ ଯେ ନାଇଁ ଏମିତି ହେବା ଦରକାର ନୁହେଁ ସର୍ବପ୍ରଥମେ ଥ୍ୟାଙ୍କସ୍ ଦେବି ଗୁଡ଼ଲି ସାର୍ଙ୍କୁ ଯାହାଙ୍କର ମାନେ ମ୍ୟୁଜିକରେ ଏଇଟା ରିମେକ୍ ହେଇଥିଲା ଗାଇଥିଲେ ମାନସ ଭାଇ ମୁଁ ଯେତେବେଳେ ଫାର୍ଷ୍ଟ ଏଇଟା ଇଟିଭି ଅମରେଶ୍ୱରରେ ମୁଁ ଏଇଟା ପରିବେଷଣ କରିଥିଲି ତାପରେ ବହୁତ ହି ସାରା ମୋତେ ପ୍ରଶଂସା ମିଳିଥିଲା ଏଇ ଗୀତ ପାଇଁ ଏଇଟା ମୁଁ ଜଷ୍ଟ ଟ୍ରାଏ କରିଥିଲି ଗୋଟେ ଗାଇବା ପାଇଁ ତ ସବୁଠାରୁ ବଡ଼ କଥା ହେଲା ଯେଉଁ ଦର୍ଶକମାନେ ଯେଉଁ ଫ୍ୟାନ୍ସ ମାନେ ଯେଉଁ ସାଙ୍ଗସାଥିମାନେ ଅଛନ୍ତି ସେମାନେ ମୋତେ ସବୁବେଳେ ବ୍ୟାକିଂ ଦେଇ ଆସିଛନ୍ତି କି ମୁଁ ସେଇଟା ମୋତେ ହେଲ୍ପ କରିଛି ଆଗକୁ ଯିବା ପାଇଁ ଆପଣ ଗୋଟେ ନୂଆ ତରିକାରେ ବୋଲିଥିଲେ ଯାହାକୁ ଦର୍ଶକ ହାରିଲି କି ପସନ୍ଦ କରିଥିଲେ ତେବେ 2009ରେ ଆପଣଙ୍କ ପ୍ରଥମ ଫିଲ୍ମ ଆସିଲା ନେକ୍ସଟ ଫିଲ୍ମ ପାଇଁ 10 ବର୍ଷର ଅପେକ୍ଷା ମାନେ ଏମିତି କ'ଣ ପାଇଁ ହେଲା ଯେ ଏତେ ଯେଉଁ 10 ବର୍ଷର ଗ୍ୟାପ୍ କାହିଁକି ହେଲା ଯେଉଁମାନେ ଆପଣଙ୍କୁ ଦର୍ଶକ ପସନ୍ଦ କରିଥିଲେ କିନ୍ତୁ ସେ 10 ବର୍ଷର ଅପେକ୍ଷା କ'ଣ ପାଇଁ କରିବାକୁ ପଡ଼ିଲା 10 ବର୍ଷ ଅପେକ୍ଷା ମୁଁ ଫାର୍ଷ୍ଟଲି ଯେତେବେଳେ ଫାର୍ଷ୍ଟ ଫିଲ୍ମରେ ଗାଇଥିଲି ସେତେବେଳେ ଏତେ ୟୁଟ୍ୟୁବ୍ ସୋସିଆଲ୍ ମିଡ଼ିଆ କି ଫେସବୁକ୍ ଏମିତି ନଥିଲା ତ ସେ ଗୀତର ସେତେ ମାନେ କ'ଣ ସେତେ ସେ ମାର୍କେଟକୁ ଆସିପାରୁନଥିଲା ତ ସେ ଗୀତଟି ସେମିତି ରହିଯାଇଥିଲା ସେତେବେଳେ CD କ୍ୟାସେଟ୍ ଆସୁଥିଲା ଏତେ ବାଜିପାରୁନଥିଲା ତ
ସେ ଟାଇମ୍ରେ ଟିକିଏ ଆଉ ଚାନ୍ସ ମିଳିଲା ନାହିଁ। ସେତେବେଳେ ସ୍ୱରୂପ ନାୟକ ସାର୍ଙ୍କର ଯେତିକି ଅବଦାନ ରହିଛି ତା ପାଇଁ ଦୁଇ ତିନୋଟି ଫିଲ୍ମରେ ମୁଁ ଗାଇବାର ସୁଯୋଗ ପାଇଥିଲି, ଯେଉଁଟାକି ସବୁଠାରୁ ବେଷ୍ଟ ଥିଲା ରମ୍ୟ ଦି ଲଭର ବୟର ସେ ସଙ୍ଗଟି। ଘଣ୍ଟା କଣ୍ଟା କହୁଛି ଦଶକୁ ଯେଉଁ ଗୀତ ଆପଣଙ୍କର ବହୁତ ପପୁଲାର ହୋଇଥିଲା ଏବଂ ସମସ୍ତଙ୍କ ମୁହଁରେ ତା ଶୁଣିବାକୁ ମିଳୁଥିଲା, ଟିକେ ସେ ପପୁଲାର ଗୀତରୁ ଦୁଇ ପଦ ଗାଇକି ଦର୍ଶକଙ୍କୁ ଟିକେ ଶୁଣାଇ ଦିଅନ୍ତୁ, ପୁଣି ଥରେ ସେ ଗୀତକୁ ତାଜା କରିଦିଅନ୍ତୁ ଦର୍ଶକଙ୍କ ସ୍ମୃତିରେ। ହଁ, ଏ ଗୀତଟି ସ୍ୱରୂପ ନାୟକ ସାର୍ଙ୍କର ମ୍ୟୁଜିକ୍ରେ ଥିଲା ଆଉ ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର ସାର୍ ଗୀତଟିକୁ ଲେଖିଥିଲେ। ଘଣ୍ଟା କଣ୍ଟା କହୁଛି ଦଶ ଦଶ ଦଶ, ମିନିଟ କଣ୍ଟା କହୁଛି କୋଡ଼ିଏ କୋଡ଼ିଏ କୋଡ଼ିଏ, ସେକେଣ୍ଡ କଣ୍ଟା କହୁଛି ତିରିଶ ତିରିଶ ତିରିଶ, କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା ରେ ସେଇ ଷୋଡ଼ଶୀ ସେଇ ଷୋଡ଼ଶୀ, ଯାହାର ଏଇ ଘଣ୍ଟା ତାର ସରୁ ସରୁ ଅଣ୍ଟା, ରଙ୍ଗ ଦୁଧ ଅଳତା ଫେଣ୍ଟା, ତା ମସ୍ତ ମସ୍ତ ଚାଲି ତାର ଆକ ନାଲି ନାଲି, ତାର ମସ୍ତ ମସ୍ତ ଚାଲି ତାର ଓଠ ନାଲି ନାଲି, ନେଇଗଲା ନେଇଗଲା ମନ ନେଲା ମନ ନେଲା ରେ ସେଇ ଷୋଡ଼ଶୀ ସେଇ ଷୋଡ଼ଶୀ। ସବୁବେଳେ ରିମିକ୍ସ ଫ୍ୟୁଜନ୍ ଆଧୁନିକ ଗୀତ ଏସବୁ ପରିବେଷଣ ଆପଣ ବେଶ୍ ମାହିର ଏବଂ ସେ ସେଇଟା ହିଁ ଆପଣଙ୍କ କଣ୍ଠକୁ ବହୁତ ସୁଟ୍ କରେ, ଆପଣଙ୍କ ନିଜର ବି ପସନ୍ଦ ସେସବୁ ନା ଅଲଗା ଗୀତ ପ୍ରତି ଗୀତର ଅଲଗା ଦିଗ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ରହିଛି? ଅଲଗା ଗୀତ ପ୍ରତି ଅଲଗା ନିହାତି ନିହାତି, ମୁଁ ଯେତେବେଳେ ପ୍ରଥମେ ଗୀତ ଆରମ୍ଭ କରିନଥିଲି ସେତେବେଳେ ମୁଁ ଶୁଣୁଥିଲି ଯେଉଁ ଲିଜେଣ୍ଡାରୀ ସିଙ୍ଗର୍ମାନେ ଅଛନ୍ତି ବଲିଉଡ଼ରେ ଯେମିତି ମହମ୍ମଦ ରଫି ସାହେବ କିମ୍ବା କିଶୋର ଦା କୁମାର ସାନୁଦା, ତ ଏମାନେ ସମସ୍ତଙ୍କର ଗୀତ ମୁଁ ପିଲାଟି ବେଳୁ ଶୁଣି ଆସିଛି। କ୍ୟାସେଟ୍ ଥିଲା ସେତେବେଳେ ଘରେ, ଗୋଟେ ଟ୍ୟାପ୍ ରେକର୍ଡ଼ର ଥିଲା, ଦାଦା ବଜାନ୍ତି, ତ ମୁଁ ଶୁଣେ ସେ ଗୀତ ଗୁଡ଼ିକ ସବୁବେଳେ, ସେ ଗୀତ ଗୁଡ଼ିକ ମୋ ମୁଣ୍ଡରେ ଇନ୍ସପାୟାର ଥିଲା। ଯେମିତି ଆପଣ ଗୋଟେ ଆଡ଼ଭର୍ଟାଇଜ୍ ଦେଖନ୍ତୁ ପିଲାଟି ବେଳେ ଆମେ ଦେଖିଥିଲୁ ସେ ଆଡ୍ ବି ଆଜି ଯାଏ ମୋର ମନେ ଅଛି, ସେମିତି ରାପ୍ ଥିଲା ସେଠାରେ, ସେଇଟା ସେତେବେଳୁ ମୋ ମୁଣ୍ଡରେ ମାନେ ଆଜି ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଛି। ଯେମିତି ଗୋଟେ ବାବା ସାଇକେଲଙ୍କର ଗୋଟେ ଆଡ୍ ଥିଲା, ଜେ ୟୁ ଏମ୍ ପି ଆଇ ଏନ୍ ଜମ୍ପ ଇନ୍ ଜମ୍ପ ଇନ୍, ନେବେ ନେବା ଦେଖା କୋଇ ଡ୍ରିଙ୍କ ଏସା, ଥଣ୍ଡା ଥଣ୍ଡା ମିଠା ମିଠା ଏଭ୍ରିବଡ଼ି ଗୋ ଇନ୍ ଦିବାନା ଦିବାନା, ପି କେ ସବ୍ କହେ ଜମ୍ପ ଇନ୍ ପି କେ ସବ୍ କହେ, ଯେମିତି ଏଇ ଏଡ୍ଟା ଥିଲା ଏଇଟା ସେବେଠୁ ମୋ ଦିମାଗରେ ଅଛି, ମାନେ ଏଇଟା ଗୋଟେ ଅଲଗା ଜିନିଷ, ଗୋଟେ ହଟକେ ରକ୍ ଟାଇପ୍ ଜିନିଷଟା ମୋ ମୁଣ୍ଡ ଭିତରେ ଥିଲା। ମୁଁ ଗୀତ ଗାଉଥିଲି କିନ୍ତୁ ଏଇଟା ସବୁବେଳେ ଚାଲିଥିଲା ମୋ ମୁଣ୍ଡ ଭିତରେ। ଓକେ, ତ ରକ୍ଷାର ହେବା ପାଇଁ ସେଇ ଗୀତ ହିଁ ଆପଣଙ୍କୁ ଇନ୍ସପାୟାର କରିଥିଲା ସେ କମର୍ସିଆଲ କମର୍ସିଆଲ ଛୋଟ ଗୀତ? ଓକେ, ହଁ, ଫିର୍ ବି ମେଲୋଡିୟସ୍ ଗୀତ ବି ଶୁଣୁଥିଲୁ କାହିଁକିନା ସେଇଟା ହେଉଛି ଗୀତର ବେସ୍, ଅରିଜିନାଲ ଗୀତ କହିଲେ ଓଲ୍ଡ ଇଜ୍ ଗୋଲ୍ଡ, ସବୁବେଳେ ଆମେ ମାନି ଆସୁଛୁ ଓଲ୍ଡ ଇଜ୍ ଗୋଲ୍ଡ। ତ ତ ପୁରୁଣା ଦିନର ଯେଉଁମାନେ ରହିଛନ୍ତି ପପୁଲାର ସିଙ୍ଗର ରହିଛନ୍ତି, ଓଡ଼ିଆ ହୁଅନ୍ତୁ ବା ବଲିଉଡ଼ର ହୁଅନ୍ତୁ ବା ଓଡ଼ିଶା ବଲିଉଡ଼ର ହୁଅନ୍ତୁ, କିଏ ଆପଣଙ୍କର କିଏ ଫେଭରେଟ୍, କିଏ ଆଉ କାହା ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, କାହାକୁ ଆପଣ ଆଦର୍ଶ ଭାବରେ ମାନନ୍ତି? ଆଦର୍ଶ ଭାବରେ ସେମିତି କହିବାକୁ ଗଲେ ମୋର ଏମିତି କହିବାକୁ ଗଲେ ଷ୍ଟେଜ୍ ଦୁନିଆର ଗୁରୁ ହେଉଛନ୍ତି ମହମ୍ମଦ ଅଜିଜ୍, ସ୍ୱର୍ଗୀୟ ମହମ୍ମଦ ଅଜିଜ୍, ତ ସିଏ ବି ଜଣକୁ ଫଲୋ କରିଥିଲେ, ସିଏ ହେଉଛନ୍ତି ମହମ୍ମଦ ରଫି, ତ ମୁଁ ଭାବୁଛି ମହମ୍ମଦ ରଫି ସାହେବ ଆଉ କିଶୋର ଦା ତାଙ୍କୁ ବି ଫଲୋ କରିକି ଆମେ ଇଣ୍ଡଷ୍ଟ୍ରିର ସମସ୍ତ ସିଙ୍ଗର୍ମାନେ ଆସିଛୁ, ତାଙ୍କରି ଜୋନର୍ରେ ଆମେ ସବୁ ପାଠ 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 ହେଇକି ଆସି ଆଜି ପହଞ୍ଚିଛୁ ଏଇ ମାନେ ଏଇ ଦୁନିଆରେ, ଏଇ ମ୍ୟୁଜିକ୍ ଦୁନିଆରେ। ଓକେ, ତ ମହମ୍ମଦ ଅଜିଜ୍କୁ ଆପଣ ଆଦର୍ଶ ବୋଲି ମାନନ୍ତି, ମୁନା ଅଜିଜ୍ଙ୍କର ଗୋଟେ ପପୁଲାର ଗୀତ ଆପଣ ଗାଇ ଶୁଣେଇବେ ଦର୍ଶକମାନଙ୍କୁ? ନିହାତି, ହୋ ଦୁନିଆ ମେ କିତନା ଗମ ହୈ ମେରା ଗମ କିତନା କମ ହୈ, ଦୁନିଆ ମେ କିତନା ଗମ ହୈ ମେରା ଗମ କିତନା କମ ହୈ, ଲୋଗୋଁ କା ଗମ ଦେଖା ତୋ ମୈଁ ଅପନା ଗମ ଭୁଲ ଗୟା, ଦୁନିଆ ମେ କିତନା ଗମ ହୈ ମେରା ଗମ କିତନା କମ ହୈ। ବହୁତ ନିଖୁଣ ଉତାରି ପାରୁଛନ୍ତି ମହମ୍ମଦ ଅଜିଜ୍ଙ୍କ ଗୀତକୁ ଆପଣ, ପ୍ରକୃତରେ ଆପଣ ଆଦର୍ଶ ଭାବରେ ତାଙ୍କୁ ମାନିଛନ୍ତି। ମହମ୍ମଦ ଅଜିଜ୍ଙ୍କର ଅନେକ ଓଡ଼ିଆ ଗୀତ ବି ରହିଛି, ଏମିତି ସମସ୍ତ
କୁହନ୍ତୁ। ଆଜ୍ଞା, ଓଡ଼ିଆ ଗୀତରୁ ମୁଁ ଚାହିଁବି ଏ ପଦ ଶୁଣିବା ପାଇଁ। ବଗିଚାରେ ଦିନେ କେବେ ଫୁଲ ଫୁଟିଥିଲା, ଝରା ଫୁଲ ସେ ବାରତା କାନେ କହି ଗଲା, କେବେ ଦିନେ ଝଡ଼ ଆସି ଗଲା ଝାଡ଼ି ଜାଣେ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ ମାନେ ନାହିଁ, ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ। ଥ୍ୟାଙ୍କ ୟୁ। ଖୁବ ସୁନ୍ଦର ନିହାତି, ପୁରା ମୋତେ ଲାଗିଲା ଯେ ମମତା ଅଦିତି ହିଁ ବୋଲୁଛନ୍ତି। ଏଇଟା ବହୁତ ପପୁଲାର ଗୀତ, ଆପଣ ବି ଖୁବ୍ ସେଇ ଗୀତ ସହିତ ପୁରା ମିଶେଇ ଦେଲେ, ତ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଆପଣଙ୍କ ସହିତ, କାରଣ ଗୀତ ଶୁଣୁଥିଲେ ମୋତେ ଅଧାରୁ ଅଟକିବା ପାଇଁ ଜମା ବି ଇଚ୍ଛା ନଥିଲା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ପୁଣି ଥରେ ଫେରିବା ଆଉ ଆଲୋଚନାକୁ ଜାରି ରଖିବା। ଆମ ସହିତ ଆଜି ସତେ ସକାଳର ଅତିଥି ଅଛନ୍ତି ରକ୍ଷଷ୍ଟାର କୌଶିକ ଶତପଥୀ। ଆମେ ତାଙ୍କର କଣ୍ଠରୁ ସୁମଧୁର ଗୀତ ଶୁଣୁଥିଲେ, ମହମ୍ମଦ ଅଜିଜଙ୍କର ହିନ୍ଦୀ ଏବଂ ଓଡ଼ିଆର ଦୁଇଟି ପପୁଲାର ଗୀତ ଆମକୁ ସେ ଶୁଣେଇ ସାରିଛନ୍ତି। କୌଶିକ, ଆପଣ କିଛି କହିବାକୁ ଚାହୁଁଥିଲେ, ଆମେ ବ୍ରେକ୍ ନେଇଗଲୁ ଅଟକେଇଲୁ ଆପଣଙ୍କୁ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ସବୁବେଳେ ମାନେ ଆମେ ତ ପୁରୁଣା ଗୀତ ଓଲ୍ଡ ଇଜ୍ ଗୋଲ୍ଡ ସବୁବେଳେ ମୂଳରୁ ଶୁଣିକି ଆସିଛୁ, ତ ଷ୍ଟେଜ୍ରେ ଗୋଟେ ପ୍ରୋବ୍ଲେମ୍ ଏମିତି ହୁଏ କି ସମସ୍ତେ ଭାବନ୍ତି ଯେ କେବଳ ରକ୍ ଗୀତ ହିଁ ମୁଁ ଗାଏ କି ଅଲଗା ଗୀତ ଗୁଡ଼ିକ ମୋର ଆଇଡ଼ିଆ ନାହିଁ, କିନ୍ତୁ ଏମିତି ଗୀତ ଗୁଡ଼ିକ ଶୁଣିକି ମୁଁ ଆଗକୁ ଆସିଛି ଯେଉଁଗୁଡ଼ା ମୁଁ କେବେ ଷ୍ଟେଜ୍ରେ ଗାଇବାର ଏତେ ଚାନ୍ସ ପାଇନାହିଁ, କାହିଁକି ସବୁ ପ୍ରକାର ସିଙ୍ଗର୍ମାନେ ଷ୍ଟେଜ୍ରେ ରହୁଛନ୍ତି, ତ ସମସ୍ତଙ୍କର ବି କିଛି ଅଲଗା ଅଲଗା ପରଫର୍ମାନ୍ସ ଅଛି, ତ ସମସ୍ତେ ସେଇଟା କରିବେ, ତେଣୁ ମୁଁ ମୋର ଗୋଟେ ପାର୍ଟ ସାଇଡ଼୍ରେ ଏମିତି ଚଲେଇଛି ରକ୍ ଟାଇପ୍ରେ, ତ ମୁଁ ସେଇଟା ଗୋଟେ ରହିଛି ମୋର ଗୋଟେ ଗୁଜବ ରହିଯାଇଛି ଷ୍ଟେଜ୍ ଦୁନିଆରେ। ଓକେ, ତ ଆପଣଙ୍କର ସିଏ ହେଉଛି ମାନେ ଯଦି ସେଇଥିରେ ରୁଚି ଅଛି ଏବଂ ଆପଣଙ୍କ କଣ୍ଠକୁ ସେଇଟା ଭଲ ମାନୁଛି, ତାହେଲେ ସେଥିରେ କିଛି ଅସୁବିଧା କ'ଣ? ଲୋକମାନେ ଯଦି ଏଣ୍ଟରଟେନ୍ ହେଉଛନ୍ତି ଆପଣଙ୍କ ଗୀତକୁ ନେଇକି, ବହୁତ ବଢ଼ିଆ କଥା। ତ ଆପଣ ଯେଉଁ କଥା କହିଲେ, ହଁ କୁହନ୍ତୁ, ଇଚ୍ଛା ବି ଅଛି ବେଳେବେଳେ ଯେ ପୁରୁଣା, ଆଜ୍ଞା, ପୁରୁଣା ଗୀତକୁ ବି ବେଳେବେଳେ ପରିବେଷଣ କରିବାର ସୁଯୋଗ ମିଳିବା ଦରକାର, ସେମିତି ଷ୍ଟେଜ୍ ମିଳିବା ଦରକାର, ତ ଆଜି ଯାଏଁ ମିଳିନି, ସେଇଟା ଗୋଟେ ମନରେ ଅଫସୋସ୍ ରହିଛି ମୋର ନିଜସ୍ୱ, କାହିଁକିନା ମେଲୋଡିୟସ୍ କିମ୍ବା ଗୀତ ଅରିଜିନାଲ ଗୀତ କହିଲେ ପୁରୁଣା ଗୀତ ଓଲ୍ଡ ଇଜ୍ ଗୋ ସବୁବେଳେ, ସେଇଟାକୁ କେବେ ଭିତରୁ କାଢ଼ି ହେବ ନାହିଁ। ବହୁତ ବଢ଼ିଆ, ଠିକ୍ କଥା ଆପଣ କହିଛନ୍ତି। ସଂଘର୍ଷ ବହୁତ କରିବାକୁ ପଡ଼ିଛି, କିଭଳି ଥିଲା ସଂଘର୍ଷ, କାହିଁକି ସଂଘର୍ଷ କରିବାକୁ ପଡ଼ିଲା, କେଉଁଠି ସମସ୍ୟା ରହିଲା ଯେ ଯେଉଁଥିପାଇଁ କି ସଂଘର୍ଷ କରିକି ଏତେ ବାଟରେ ଆପଣ ପହଞ୍ଚିଲେ? ପିଲାଟି ବେଳୁ ଏମିତି ସ୍କୁଲ କମ୍ପିଟିସନରେ ଗାଉଥିଲି କ୍ଲାସ୍ 7 ପର୍ଯ୍ୟନ୍ତ, ତାପରେ ବନ୍ଦ ହୋଇଯାଇଥିଲା, ପୁରା ବନ୍ଦ ହୋଇଯାଇଥିଲା, ପାଠ ପ୍ରତି ମାନେ ଟିକେ ଏମ୍ଫାସିସ୍ ଦେବାକୁ ପଡ଼ୁଥିଲା, କିନ୍ତୁ ପାଠ ସେମିତି ଏତେ ବି ଭଲ ନଥିଲା, ତ ଫ୍ୟାମିଲିର ପ୍ରୋବ୍ଲେମ୍ ଦେଖିକି ପାଠ ଆଡ଼କୁ ଯିବାକୁ ପଡ଼ୁଥିଲା, ଗୀତଟାକୁ ସାଇଡ଼୍ କରିଦେଲି, ପୁଣି ନେକ୍ସଟ ଗାଇଲା ବେଳକୁ ପୁଣି ଗ୍ରାଜୁଏସନ୍ କମ୍ପ୍ଲିଟ୍ ବେଳକୁ 2001ରେ ଗୁରୁ ମାନେ ମୁଁ ତାଙ୍କୁ ବି ମାନେ ଗୁରୁ ଯିଏ ମୋତେ ଇନ୍ସପାୟାର କରିଥିଲେ ଏ ଲାଇନ୍କୁ ଆସିବା ପାଇଁ, ସେ ବି ବହୁତ ଫୋର୍ସ କରିଥିଲେ ମୋତେ, ସବୁବେଳେ ମାନେ ମୋ ପଛରେ ମୋ କାନ ପାଖରେ ସବୁବେଳେ କହିଚାଲିଥିଲେ, ତମକୁ ଆସି ଗାଇବାକୁ ପଡ଼ିବ, ତମେ ଏମିତି ଗୀତ ବନ୍ଦ କରିପାରିବନି, ତମେ ପିଲାଦିନେ ଗାଉଥିଲ, ମୁଁ ତମକୁ ଦେଖିଥିଲି, ତ ଏମିତି ଇନ୍ସପାୟାର କରିକି ସିଏ ବି ମୋତେ ଆଣିପାରିଲେ ଏଇ ଲାଇନ୍କୁ, ସିଏ ବି ମୋର ଜଣେ ଗୁରୁ ହେବେ, ତାଙ୍କୁ ବି ଗୁରୁ ମାନେ ମୁଁ। ତାପରେ ସେଇଠୁ ମୁଁ ଷ୍ଟେଜ୍ ଶୋ କଲି, ଷ୍ଟେଜ୍ ଶୋ କରି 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 ମିନିମମ୍ 7-8 ବର୍ଷ କଲି, ବହୁତ ହି ପରିଶ୍ରମ ଥିଲା ସେତେବେଳେ, ଏବେ ମାନେ ସବୁ ଜିନିଷରେ ଆପଣ ଜାଣିପାରୁଥିବେ, 20 ବର୍ଷ ପୂର୍ବରୁ କେମିତି ଥିଲା ଷ୍ଟେଜ୍ ଶୋରେ ପେମେଣ୍ଟ, ଏବେ କେମିତି ଅଛି କ'ଣ, କେମିତି ଅଳ୍ପ ସ୍ୱଳ୍ପରେ ଚାଲି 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 8-9 ବର୍ଷ ଯିବାକୁ ପଡ଼ିଲା, ତାପରେ ଆମର ଈଶ୍ୱରର ସୁଯୋଗ ମିଳିଥିଲା, ଯଦିଓ ମିଳିଥିଲା ସେଠି ଇମୋସନାଲି ଏତେ ଭିତରେ ମୁଁ ହଜିଯାଇଥିଲି ଯେ ମୋର ଯେଉଁ ସାଉଣ୍ଡ ଥିଲି, ଯେଉଁ ପ୍ରଶଂସା କି ଯେଉଁ ବ୍ୟାକଅପ୍ଟା, ମୁଁ ଭାବିଥିଲି ସେଇଠି ପ୍ରତିଫଳିତ ହେବ କି କିଛି ଗୋଟେ କ'ଣ କରିବି, ତ ସେଇଠି ଯେତେବେଳେ ମୁଁ ଫେଲିଅର୍ ହେଲି, ତ ମୁଁ ସେତେବେଳେ ଟିକିଏ ଭାଙ୍ଗି ପଡ଼ିଥିଲି, କିନ୍ତୁ ପୁଣି ନିଜକୁ ଷ୍ଟ୍ରଙ୍ଗ କରିଦେଲି ଯେ ସେଇଟା ହିଁ ଜୀବନର ସବୁକିଛି ନୁହେଁ, ଯେତେ ପର୍ଯ୍ୟନ୍ତ ମୋର ଦର୍ଶକମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ମୁଁ ସବୁଦିନ ଚାଲିବା ଦରକାର, ସେମିତି ନୁହେଁ କି ମୁଁ ଆଜି ଗୋଟେ ଶୋରେ ଜିତିଯିବି ତାପରେ କାଲି ହଜିଯିବି, ସେଇଟା ମୋର ଦରକାର ନୁହେଁ, ତେଣୁ ମୁଁ ପୁଣି ନିଜ ଟ୍ରାକ୍କୁ ଫେରି ଆସିଲି। ତାପରେ ଠିକ୍ ବର୍ଷେ ପରେ ସୁଯୋଗ ମିଳିଲା, ଏମିତି ହଠାତ୍ ଫୋନ୍ ଆସିଲା ଯେ ସୌରଭ ନାୟକ ସାର୍ ଫୋନ୍ କଲେ ଯେ ତମେ ପିକ୍ଚର୍ ଗୀତ ଗାଏ, ମୁଁ ସେତେବେଳେ ମଜାକ ଭାବିଲି, ବୋଲି ମୋତେ କ'ଣ ପାଇଁ ଫୋନ୍ ଆସିବ, ମୁଁ ଏତେ ବି କିଛି ନୁହଁ,
ମୁଁ ମୋ ନିଜ ଜିଲ୍ଲା ବାଲେଶ୍ୱର ଭିତରେ ସୀମିତ ଅଛି, ମୁଁ ତ ଏତେ କିଛି ହେଇନାହିଁ। ତ ଫିର୍ ବି ମୁଁ ଗଲି, ସୁଯୋଗ ଦେଲେ ସ୍ୱରୂପ ନାୟକ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ପୁଣି ଆଉ ସାର୍ଙ୍କର ସେଇଟା ଲାଷ୍ଟ ପିକ୍ଚର ଥିଲା ରମିଏ ଦିଲ ବରବ ବ୍ରଜରାଜ ମୁଭି ସହିତ, କ'ଣ ଅସୁବିଧା ହେଲା ସେଇଟା ଅଲଗା କଥା, ସେଇଠୁ କ୍ଲୋଜ୍ ହେଇଗଲା। ତ ଆମେ ବି ଘରେ ରହିଗଲୁ, ଆମକୁ ବି ଆଉ ସୁଯୋଗ ମିଳିଲା ନାହିଁ। ଲବି ବହୁତ ଥିଲା, ଆପଣ ଜାଣିପାରିବେ, ଦଶ ବର୍ଷ ପୂର୍ବରୁ ଇଣ୍ଡଷ୍ଟ୍ରିରେ ବହୁତ ଲବି ଥିଲା। ତ ଏତେ ଲବି କରିଲା ଭଳିଆ ମାନେ ମେଣ୍ଟାଲି ମାନେ ମୁଁ ଷ୍ଟ୍ରଙ୍ଗ। ଆପଣ ଗୋଟେ କଥା କହୁଛନ୍ତି, ଲବି ଥିଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ମିଳିବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଲବି ହିଁ ଚାଲିଛି, ଲବି ନଥିଲେ ଆପଣ ଆଗକୁ ବଢ଼ିପାରିବେନି ରିଆଲିଟି ଶୋରେ ଯିବି ଯଦି ଆପଣ ପ୍ରଶଂସା ପାଉଛନ୍ତି। ତାପରେ ହିସାବରେ ଗୋଟେ ପ୍ରାକ୍ଟିକ ଆଜ୍ଞା କୁହନ୍ତୁ କ'ଣ ଆଜ୍ଞା ଆଜ୍ଞା ମୋ ହିସାବରେ ଯଦି ଆପଣ କିଛି ବ୍ୟାକଅପ୍ କିମ୍ବା କିଛି ଆଶୀର୍ବାଦ କିଛି ପ୍ରଶଂସା ସାଉଁଟୁଛନ୍ତି, ଆପଣଙ୍କ ମନରେ ଗୋଟେ ସ୍ୱପ୍ନ ନିହାତି ଆସିବ। ମୁଁ ହୁଏ ଯିଏ ହଉ, ମୁଁ ଗୋଟେ ପ୍ରାକ୍ଟିକାଲି କଥା କହୁଛି ଆପଣଙ୍କୁ ଆଜି। ତ ସେ ଲୋକଟି ନିହାତି ଯେତେବେଳେ ଗୋଟେ ଷ୍ଟେପ୍ ପାଇବ, ପିକ୍ଚରରେ ଚାନ୍ସ ପାଇବ, ତାର ଆଗକୁ ଆହୁରି ଇଚ୍ଛା ଶକ୍ତି ନିହାତି ଆଶା ଆସିବ। ତ ଯେତେବେଳେ ସେ ଭଲ ପରଫର୍ମାନ୍ସ ଦେଇଥିବ ପ୍ରଥମ ଗୀତରେ, ତାର ଆଶାଟା ବଢ଼ିଯିବ ଯେ ମୁଁ ଏଇ ପ୍ୟାଟର୍ନରେ ଗାଇବି। ଗୋଟେ ସିଙ୍ଗର ମନରେ ସବୁବେଳେ ଆସିଥାଏ ଯେ ମୁଁ ଏଇ ପ୍ୟାଟର୍ନରେ ଗାଇଲେ ଭଲ ହେଉଛି, କେଇଟା ମୋତେ ରିସିଭ୍ କରିବ ଲୋକ, କେଇଟା ଭଲ ଲାଗୁଛି। ତ ସେଇଟା ଯାଇକି ସେ ସେକେଣ୍ଡ ଷ୍ଟେପ୍ରେ ସେଇଟା ମିଳେନି, ତାକୁ ତାକୁ ଗୋଟେ ଅଲଗା ଫର୍ମାଟ୍ରେ ପକାଯାଏ, ଯେମିତି ଅଲଗା କିଛି ଗୋଟେ ଗାଇବା ପାଇଁ। ତ ରିସର୍ଚ୍ଚ କରାଯାଏ ମାନେ କ'ଣ କ'ଣ ଗାଇ ହେବ, ତ ସେଇ ଜିନିଷଟା ପ୍ରୋବ୍ଲେମ୍ ହୁଏ ଆଉ। ତ ବାଲେଶ୍ୱର କଥା ଯଦି ଆମେ କହିବାକୁ, ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ମାଟିରେ ଏମିତି କ'ଣ ଅଛି, ଅନେକ କଳାକାରଙ୍କୁ ଜନ୍ମ ଦେଇଛି ବାଲେଶ୍ୱର ମାଟି, କୌଶିକ ମଧ୍ୟ ତାଙ୍କ ଭିତରୁ ଜଣେ, ଯେଉଁଠିକି ଅନେକ, ଯଦିଓ ସିଏ ଗୋଟେ ବହୁତ ବଡ଼ ସହର ନୁହେଁ, ବହୁତ କିଛି ଆନୁଷଙ୍ଗିକ ସୁବିଧା ନାହିଁ, କିନ୍ତୁ ତା ସତ୍ତ୍ୱେ ଅନେକ କଳାକାର ଆସିଛନ୍ତି ଏବଂ ରାଜ୍ୟରେ ନାଁ କମାଇଛନ୍ତି। କ'ଣ ଅଛି ସେ ମାଟିରେ, ଆପଣ କେମିତି ବାଲେଶ୍ୱରରେ ଭାବେ ନିଜକୁ ଗର୍ବ ଅନୁଭବ କରନ୍ତି? ଦେଖନ୍ତୁ, ବାଲେଶ୍ୱରରେ ଯଦି ମୋତେ ଜଣେ ବଡ଼ ଭାଇ ଇନ୍ସପାୟାର୍ କରି ଲାଇନ୍କୁ ଆଣିପାରୁଛନ୍ତି, ମୁଁ ମୋର ଫ୍ୟୁଚର୍ ନିଜେ ଦେଖିପାରୁଛି, ଆଜି କ'ଣ କରିପାରୁଛି, ତ ମୁଁ ବି ସେମିତି ପାଞ୍ଚ ଜଣଙ୍କୁ ଇନ୍ସପାୟାର୍ କିମ୍ବା ତାଙ୍କର ବେକିଂ ଦେଇ ତାଙ୍କୁ ବି ଆଗକୁ ନେବାକୁ ଚେଷ୍ଟା କରିଛି ମୋ ଲାଇଫ୍ରେ। ଆଉ ମୁଁ ଚାହେଁ ସେମାନେ ବି ପାଞ୍ଚ ପାଞ୍ଚ ଜଣଙ୍କୁ କିମ୍ବା ଦଶ ଜଣଙ୍କୁ ସେମାନେ ବି ଆଗକୁ ନିଅନ୍ତୁ। ତ ଏଇଭଳି ଭାବରେ ମାନେ ଇନ୍ସପାୟାର୍ ହେଇକି ସମସ୍ତେ ଉତ୍ସାହିତ ହୁଅନ୍ତି କି ଆଗକୁ ଯିବେ, କାହିଁକିନା ସବୁବେଳେ ସମସ୍ତଙ୍କର ବ୍ୟାକ୍ଅପ୍, ଆମେ ଆମର ଜୁନିୟର୍ମାନଙ୍କୁ ବ୍ୟାକ୍ଅପ୍ ଦେଇଛୁ, ଆମ ସିନିୟର୍ମାନେ ଆମକୁ ବ୍ୟାକ୍ଅପ୍ ଦେଉଛନ୍ତି, ତ ଆମେ ଆଗକୁ ଯାଇଛୁ। ଏଥିପାଇଁ ବାଲେଶ୍ୱର କଳାଟା ଟିକିଏ ଡେଭଲପ୍ ମୋତେ ଲାଗେ, ଏଥିପାଇଁ ଭାଇଚାରା ଅଛି, ସମସ୍ତେ ସମସ୍ତଙ୍କୁ ବ୍ୟାକ୍ଅପ୍ ଦେଇକି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କୌଶିକ, ଆଉ ଗୋଟେ ଜିନିଷ ତ ଅଭାବ ରହିଲେ ଅସୁବିଧା ହୁଏ, ଆଡ୍ କଥା କହୁଥିଲେ ଯେଉଁଥିରେ ଆପଣ ଇନ୍ସପାୟାର୍ ହେଲେ ଏବଂ ଗୀତ ପ୍ରତି ଆକୃଷ୍ଟ ହେଲେ, ତ ଏଇଠି ମୋର ଗୋଟେ ପ୍ରଶ୍ନ, କାରଣ ସେତେବେଳେ ଆପଣ କହୁଥିଲେ ଇଣ୍ଟରନେଟ୍ ନଥିଲା, ତ ଛୋଟବେଳେ ଗୀତ କେମିତି ଶୁଣୁଥିଲେ, କେଉଁଠି ନଥିଲା? ସେଇଟା ଟିଭି ଗୋଟେ ଛୋଟ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଥିଲା, ରାମାୟଣ ମହାଭାରତ ଦେଉଥିବା ସେ ଟାଇମ୍ରେ ମୁଁ କହୁଛି, ମୁଁ ସେତେବେଳେ ପାଞ୍ଚ ଛଅ ବର୍ଷ ଥିଲି, ସେତେବେଳେ ଏଇ ଆଡ୍ଟି ଆସୁଥିଲା। ଆଜ୍ଞା, ଏମିତି ବହୁତ କିଛି ଆଡ୍ ଆସୁଥିଲା, ବାବା ସେ ଗଲେ ଆଡ୍ ଆସୁଥିଲା, ତ ସେ ଆଡ୍ ଗୁଡ଼ା ଦେଖିଲା ବେଳେ ସେଇଟା ଗୋଟେ ଛାପ ରହିଯାଇଛି ମୋ ମୁଣ୍ଡରେ, ତ ସେଇଟା ରହିବା ସହିତ ଏଗୁଡ଼ିକ ବି ରହିଛି, ତ ସବୁଗୁଡ଼ିକ ମିଶିକି ଅଛି। ତ ସେହି ସମୟରେ ଆପଣଙ୍କର ଯେଉଁଟା ସବୁଠୁ ପସନ୍ଦର ଗୀତ ଥିଲା, ଯେଉଁଟାକି ସେତେବେଳେ ଆପଣ ଶୁଣିବା ପାଇଁ ଚେଷ୍ଟା କରୁଥିଲେ ସଦାବେଳେ, ସବୁବେଳେ ଯେତେବେଳେ ସୁଯୋଗ ମିଳୁଥିଲା ଗୁଣଗୁଣଉଥିଲେ, ତ ସେଇ ସେଇ ପସନ୍ଦ ସେହି ସମୟରେ ଆପଣଙ୍କର ସବୁଠୁ ପସନ୍ଦର ଗୀତ ଆମ ଦର୍ଶକମାନେ ଶୁଣିବା ପାଇଁ ଚାହିଁବେ? ସେ ଟାଇମ୍ରେ ଗୀତ ଚିତ୍ରାହାର ତ ସବୁଗୁଡ଼ିକ ପୁରୁଣା ଗୀତ ହିଁ ବାଜୁଥିଲା ସେଥିରେ, ସେତେବେଳେ ରଫି ସାର୍ଙ୍କର ଗୋଟେ ଗୀତ ଆସୁଥିଲା, ସେଇଟା ତା'ର ଯେଉଁ ତାଙ୍କର ଯେଉଁ ଗାଇବା ଶୈଳୀ କିମ୍ବା ଯେଉଁ ସେଇଟା ଗୋଟେ କ'ଣ ଥିଲା, ସେ ଜିନିଷଟେ ମୋ ଛାପ ହେଇକି ରହିଲା ସେଇଟା ମୁଣ୍ଡ ଭିତରେ। ସେ ଗୀତଟେ ଥିଲା ଦର୍ଦେ ଦିଲ ଦର୍ଦେ ଜିଗର ଦିଲ ମେ ଜଗାୟା ଆପନେ, ପହଲେ ତୋ ମୈଁ ଶାୟର ଥା, ପହଲେ ତୋ ମୈଁ ଶାୟର ଥା, ଆଶିକ ବନାୟା ଆପନେ, ଦର୍ଦେ ଦିଲ ଦର୍ଦେ ଜିଗର ଦିଲ ମେ ଜଗାୟା ଆପନେ। ବହୁତ ଭଲ ଲାଗେ ଟ୍ୟୁନ୍ଟା ମୋତେ ସେତେବେଳେ। ନିଶ୍ଚିତ ରୂପେ ରଫି ସାହେବଙ୍କର ଇଏ ବହୁତ ପପୁଲାର ଗୀତ। ବାବା ସାହେଗଲଙ୍କୁ ଆପଣ ଫଲୋ କରୁଥିଲେ ଏବଂ ତାଙ୍କର କମର୍ସିଆଲ୍ର ଯେଉଁ ଗୀତ ଥିଲା, ମ୍ୟୁଜିକ୍ ଥିଲା, ସେଇଟା ଆପଣଙ୍କୁ ଇନ୍ସପାୟାର କରିଥିଲା। ତ ବାବା ସାହେଗଲଙ୍କର କିଛି ସେମିତି ଅଛି ରିମିକ୍ସ, ଅଛି ପପୁଲାର ଗୀତ ଅଛି ଗୋଟେ ଶୁଣେଇବେ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗେ? ସେମିତି କିଛି ଏତେ ପରଫେକ୍ଟ ମୋର ମନେ ନଥିଲା, କାହିଁକି ନା ସେ ଗୀତ ଗୁଡ଼ିକ କେବଳ କୌଣସି ପୂଜା କିମ୍ବା କୌଣସି ପୂଜା ମାହୋଲରେ ହେଲେ ସେଗୁଡ଼ିକ ବକ୍ସରେ ବାଜେ, ଆମେ ଶୁଣୁ, ନହେଲେ ସେମିତି ଟିଭିରେ ଏତେ ବାଜେ ନାହିଁ ସେ ଗୀତ ଗୁଡ଼ିକ।
ସେତେ ମାନେ ରିକଲ୍ ନାହିଁ, କିନ୍ତୁ ସେ ପ୍ୟାଟର୍ଣ୍ଣଟା କି କ'ଣ ଗାଉଛନ୍ତି, କେମିତି ଫ୍ଲୋ ଦେଇ ଗାଉଛନ୍ତି, କେତେ ସ୍ପିଡ଼୍ରେ ରିଦିମ୍ରେ ଗାଉଛନ୍ତି କ'ଣ, ସେସବୁ ଯେଉଁ ଆଲଗୋରିଦିମ୍ କହନ୍ତି ସେଇଟା ପୁରା ସେଟ୍ ନେଉଥିଲା ଧୀରେ ଧୀରେ ସେ ଗୀତ ଗୁଡ଼ିକ ଶୁଣିଲା ପରେ। ତ ଆଗକୁ କ'ଣ ଆପଣ ପ୍ଲାନ୍ କରିଛନ୍ତି, ଫ୍ୟୁଚର୍ ପ୍ଲାନ୍ ଆପଣଙ୍କର କ'ଣ, କେଉଁ ପର୍ଯ୍ୟନ୍ତ ଯିବେ, କିଛି ତ ଲକ୍ଷ୍ୟ ରଖିଥିବେ ଆପଣ, କୌଶିକ ଶେଷରେ ଦର୍ଶକମାନଙ୍କୁ କୁହନ୍ତୁ। ମୁଁ ତ କେତେ ବାଟ ଯିବି ନ ଯିବି ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ମଣିଷ ଜୀବନ ଆଜି ଅଛି କାଲି କି ନାହିଁ। ତ ମୁଁ ଆଶା କରିବି ମୁଁ ଯେତେ ବାଟ ଯାଏ କି ନ ଯାଏ ମୋ ସଂସ୍ପର୍ଶରେ ଯେଉଁ ପିଲାମାନେ ଆସୁଥିବେ କିମ୍ବା ଆସୁଛନ୍ତି କିମ୍ବା ଆଗକୁ ମଧ୍ୟ ଆସିବେ, ସେମାନେ କେମିତି ବି ତାଙ୍କ ନିଜ କ୍ୟାରିଅର ଏଥିରେ ବନେଇ ପାରିବେ, ମୁଁ ଯେତେ ଦୂର ସମ୍ଭବ ତାଙ୍କୁ ବେକିଂ ଦେବି, ଏଇଟା ମୋର ଗୋଟେ ଲକ୍ଷ୍ୟ, କାହିଁକିନା ମୋତେ ବି ଜଣେ ସେମିତି ବେକିଂ ଦେଇକି ଆଣିଛନ୍ତି। ତ ସେଇଟା ହିଁ ଗୋଟେ ଷ୍ଟ୍ରାଟେଜି ରହିଛି ସବୁବେଳେ ମୁଣ୍ଡ ଭିତରେ, ମୁଁ ହାରେ ଜିତେ ସଂଘର୍ଷ କରେ, ଚଟ ତ ବହୁତ ଖାଇବାକୁ ପଡ଼ିବ ଲାଇଫ୍ ଅଛି। ତ ଏବେ ଗୋଟେ ଷ୍ଟ୍ରାଟେଜି କି ମୋ ମୋଟ ରଖିକି ମୁଁ ଚାଲିଛି। ଏବେ ଆପଣ କୌଣସି ପ୍ରୋଜେକ୍ଟ ପାଇଁ କାମ କରିଛନ୍ତି ବା କରୁଛନ୍ତି କି ରିସେଣ୍ଟଲି? ରିସେଣ୍ଟଲି କୌଣସି ପ୍ରୋଜେକ୍ଟ ପାଇଁ ମୁଁ କାମ କରିନାହିଁ, ଗୋଟେ ପ୍ରୋଜେକ୍ଟ ହେବ ଏଇ ନେକ୍ସଟ ୱିକ୍ ଭିତରେ କଥାବାର୍ତ୍ତା ଚାଲିଛି, କାହିଁକି ଲକଡାଉନ ପାଇଁ ସବୁ ବନ୍ଦ ଥିଲା। ତ କଟକ ଯିବାର ପୁଣି ଥରେ ଆଉ ଥରେ ଆଶା ସଞ୍ଚାର ହେଇଛି। ଆଚ୍ଛା, ମୁଁ ଚାହିଁବି ଯଥାଶୀଘ୍ର ଆମ କଳାକାରମାନଙ୍କର ଯଦି ମାନେ ପନ୍ଥାଟା ଖୋଲିଯାଆନ୍ତା, ଯେଉଁ ଷ୍ଟେଜ୍ ସୋ ଯେଉଁ ଅଛି କି ଇଭେଣ୍ଟସ ଅଛି, ହଜାର ହଜାର କଳାକାର ଏଥିରେ ଜଡ଼ିତ ଅଛନ୍ତି, କେବଳ ସିଙ୍ଗର୍ ନୁହନ୍ତି, ଡ୍ୟାନ୍ସର, ସାଉଣ୍ଡ, ଟେଣ୍ଟ, ଲାଇଟ୍, ପୁରା ଏଣ୍ଟାୟର ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇଛି, ପ୍ରତ୍ୟେକଟି ପିଲା ସବୁ ଆମର ପୁରା ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇଛି ନିଶ୍ଚିତ ରୂପେ, ଏଥିରେ ଦ୍ୱିମତ ନାହିଁ। ଏବଂ ଏକଥା ମଧ୍ୟ ଆମେ ଆଶା କରିବୁ ଯେ ଶୀଘ୍ର ସୁଯୋଗ ମିଳୁ ସେମାନଙ୍କୁ ପ୍ରଦର୍ଶନ କରିବା ପାଇଁ, ପରଫର୍ମ କରିବା ପାଇଁ। ତେବେ କୌଶିକ, ଆପଣଙ୍କର ଶେଷ ଫିଲ୍ମର ପପୁଲାର ଗୀତ ଗୋଟେ ଦର୍ଶକମାନଙ୍କୁ ଶୁଣେଇବା ଏବଂ କାର୍ଯ୍ୟକ୍ରମକୁ ସାରିବା। ସେଇଟା ମୋର ଥିଲା ଫାଷ୍ଟ, ଯେଉଁ ଦଶ ବର୍ଷ ପରେ ଆପଣ କହିଲେ ପରେ ଯେଉଁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ଯେଉଁ ଆସିଥିଲା ଆପଣଙ୍କର ସୁନ୍ଦରଗଡ଼ ସଲମାନ ଖାନ ଟାଇଟଲ ଟ୍ରାକ୍, ସେଇଟା ବହୁତ ହି ମାନେ ମାନେ ପ୍ରଶଂସାର ମାନେ ମିଳିଥିଲା, ମୋତେ ବହୁତ ଭଲ ପାଇବା ମିଳିଥିଲା, ଯାହାର ସଙ୍ଗୀତ ଦେଇଥିଲେ ଅଭିଜିତ ମଜୁମଦାର, ଆଉ ଗୀତଟି ଲେଖିଥିଲେ ନିର୍ମଳ ନାୟକ। ଆଉ ସବୁଠାରୁ ଭଲ କଥା ଯେ ସେଇଟା ଗୋଟେ ଫାଷ୍ଟ ଗୀତ ଥିଲା ଯେଉଁଟାକି ବମ୍ବେରେ ଟ୍ରାକ୍ ଆଉ ମିକ୍ସିଂ ହେଇକି ଗୋଟେ ମାନେ ଏଠୁ ଡବିଂ ହେଇକି ଯାଇଛି, ସେଇଟା ହିଁ ବହୁତ ଭଲ ଲାଗେ। ସେ ଗୀତଟି ମୁଁ ଆପଣଙ୍କୁ କହିକି ନିହାତି ଶୁଣେଇବି। ହୋ ଦିଲଦାରା ସବକା ସିଏ ପ୍ୟାରା, ଆରେ ହି ଇଜ୍ ଦ ୱାନ୍, ସିଏ ସଭିଙ୍କର ଜାନ, ହଉ ତା ଷ୍ଟାଇଲ ସବୁଠୁ ନିଆରା, ଆରେ ହି ଇଜ୍ ଦ ୱାନ୍, ସିଏ ରଖେ ତାର ଶାନ, ରୋୟା ରୋୟା ଦିଲ କୋ ଚୁଟକିରେ ହସାଏ, ଦୋସ୍ତ ଦୋସ୍ତ ମନ କୋ ଏକାଠି ନ ଚାଏ, କେବେ ସିଏ କହେ ଯାଏ ସିଆରାମ, କେବେ କହେ ୱାଲିକୁମ ସଲାମ ସଲାମ ସଲାମ। ସୁନ୍ଦରଗଡ଼ ର ସଲମାନ ଖାନ ସେ, ସୁନ୍ଦରଗଡ଼ ର ସଲମାନ ଖାନ, ସୁନ୍ଦରଗଡ଼ ର ସଲମାନ ଖାନ ସେ, ସୁନ୍ଦରଗଡ଼ ର ସଲମାନ ଖାନ, ସୁନ୍ଦରଗଡ଼ ର ସଲମାନ ଖାନ ସେ, ସୁନ୍ଦରଗଡ଼ ର ସଲମାନ ଖାନ, ସୁନ୍ଦରଗଡ଼ ର ସଲମାନ ଖାନ ସେ, ସୁନ୍ଦରଗଡ଼ ର ସଲମାନ ଖାନ। ୱାଃ, ବହୁତ ବଢ଼ିଆ, ବହୁତ ସୁନ୍ଦର ଆପଣଙ୍କ କଣ୍ଠସ୍ୱର, ଆପଣଙ୍କର ସଂଘର୍ଷ ର ସଂଘର୍ଷମୟ ଜୀବନ ପରେ ତା ଆଗକୁ ଆସିଛନ୍ତି ଏବଂ ନିଜ ପାଇଁ ନୁହେଁ ଅନ୍ୟମାନଙ୍କର ସଫଳତା ପାଇଁ କାମନା କରୁଛନ୍ତି, ସେଇଟା ବହୁତ ବଡ଼ କଥା, ଯେଉଁଟାକି କମ୍ସେ କମ୍ ବ୍ୟକ୍ତିଗତ ଭାବରେ ମୋ ମନକୁ ଛୁଇଁଛି। ଏବଂ ଆମେ ଆଶା କରିବୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ସଙ୍ଗୀତ କ୍ୟାରିୟର ଆହୁରି ଆଗକୁ ଯାଉ ଏବଂ ଜୀବନରେ ଯେଉଁ ଯେଉଁ ସଫଳତା ପାଇଁ ଆପଣ କାମନା କରିଛନ୍ତି ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ସତେଜ ସକାଳର ଅତିଥି ଭାବରେ ଆମ ସହିତ ଯୋଡ଼ି ହୋଇଥିବାରୁ। ମୁଁ ଚାହିଁବି ବର୍ତ୍ତମାନ ଆର୍ଗସ୍ର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ମଧ୍ୟ ଆଉ ଥରେ ନମସ୍କାର, ଆଉ ସମସ୍ତ ଦର୍ଶକମାନଙ୍କୁ ଆଉ ଥରେ ଭଲ ପାଇବା, ସମସ୍ତ ଆଶୀର୍ବାଦ ଏମିତି ମୋ ସହିତ ଥାଉ, ମୁଁ ଏମିତି ଆଗକୁ ମାଡ଼ି ଚାଲେ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଏଇଟା ହିଁ କାମ ନିହାତି। ବହୁତ ବହୁତ ଧନ୍ୟବାଦ କୌଶିକ ଆମ ସହିତ ଯୋଡ଼ି ହୋଇଥିବାରୁ। କୌଶିକ ଶତପଥୀ ଥିଲେ କଣ୍ଠଶିଳ୍ପୀ ଏବଂ ତାଙ୍କର ଗୀତ ଶୁଣିଲେ। ତ ସମୟ ହୋଇଯାଇଛି ଆଜି ପାଇଁ, ଆମେ ସତେଜ ସକାଳକୁ ଏଇଠି ରଖିବା, ପୁଣି ଆସନ୍ତାକାଲି ଖବରକାଗଜର ରିଭ୍ୟୁ ସହିତ ଆମେ ଆଉ ଜଣେ ଅତିଥିଙ୍କୁ ପାଇବା, କିନ୍ତୁ ଆଜି ପାଇଁ କମଳାକାନ୍ତ ଏବଂ ଶକ୍ତି ସ୍ୱାଇଁଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ନମସ୍କାର।